କାହିଁକି ବାହାରିଲା ପ୍ରଭୁ ଜଗନ୍ନାଥଙ୍କ ଜିଭରୁ ରକ୍ତ? ଚାଲନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ପୁରୀରେ ଗୀତା ପଣ୍ଡା ନାମରେ ଜଣେ ଗରିବ ବ୍ରାହ୍ମଣ ଥିଲେ। ସେ ସର୍ବଦା ଗୀତା ଓ ଭାଗବତ ପଢୁଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। ସେ ଯେତିକି ବି ଖାଦ୍ୟ ଯୋଗାଡ଼ କରୁଥିଲେ, ତାଙ୍କ ପରିବାର କଷ୍ଟେମଷ୍ଟେ ଚଳି ଯାଉଥିଲା। ଦିନେ ସେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଖାଦ୍ୟ ମିଳିଲା ନାହିଁ। ସେଦିନ ଉପବାସରେ ରହିଲେ। ଦ୍ୱିତୀୟ ଦିନ ମଧ୍ୟ ଏହିପରି ହେଲା। ତୃତୀୟ ଦିନ ବେଳକୁ ତାଙ୍କ ପିଲାଛୁଆ ଭୋକରେ ଛଟପଟ ହେଉଥାନ୍ତି, କିନ୍ତୁ ଗୀତା ପଣ୍ଡା ସକାଳୁ ଉଠି ଗୀତା ପାଠ କରୁଥିବାର ତାଙ୍କ ସ୍ତ୍ରୀ ଯେତେବେଳେ ଦେଖିଲେ, ରାଗି ଯାଇ କହିଲେ, ଧିକ ତୁମ ଭଗବାନ ଆଉ ଧିକ ତୁମେ ମଣିଷ। ପିଲାଛୁଆ ଭୋକରେ ଡହଳ ବିକଳ ହେଉଛନ୍ତି, ତୁମେ ବସି ଗୀତା ପଢୁଛ। ଯଦି ଏତେ ତୁମର ଭଗବାନଙ୍କ ଭକ୍ତି, ତାହେଲେ କୋଉଠି ତୁମର ଭଗବାନ ଅଛନ୍ତି? କାଇଁ ସେ ତ ଆସି ତମକୁ ଖାଦ୍ୟ ଦେଉନାହାନ୍ତି। ଏହା କହି ତାଙ୍କ ପତ୍ନୀ ଗୀତା ବହିକୁ ଚିରିଦେଲେ। ଏହାପରେ ଗୀତା ପଣ୍ଡା ତାଙ୍କ ପତ୍ନୀଙ୍କ କଥା ଶୁଣି ଖାଦ୍ୟ ଯୋଗାଡ଼ କରିବାକୁ ବାହାରକୁ ଗଲେ। ଏହି ସମୟରେ ଗୋଟିଏ ସୁନ୍ଦର